ସାଙ୍ଗମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କଠିନ ପରିଶ୍ରମ ଓ ଏକାଗ୍ରତା ନିତ୍ୟାନ୍ତ ଆବଶ୍ୟକ। ଆମେ ଆମ ଜୀବନରେ ସଫଳ ବା ବିଫଳ ହେବା ସେଇଟା ଆମ ହାତରେ ଅଛି। ସଫଳତା ଗୋଟିଏ ଦିନରେ ଆସେନି, କିନ୍ତୁ ବାରମ୍ବାର ପ୍ରୟାସ କରିବା ଦ୍ୱାରା ଗୋଟେ ଦିନ ନିଶ୍ଚୟ ଆସେ। ନିଜ ଭାଗ୍ୟକୁ କେବେ ବି ଦୋଷ ଦେବା ଠିକ୍ ନୁହେଁ, କାରଣ ତୁମେ ମନୁଷ୍ୟ ହୋଇ ଜନ୍ମଗ୍ରହଣ କରିଛ। ତାଠୁ ବଡ଼ କଥା କ'ଣ ହୋଇପାରେ? ରାତିର ଘନ ଅନ୍ଧାର ମଧ୍ୟରେ ଗୋଟିଏ ସୁନ୍ଦର ସକାଳ ମଧ୍ୟ ରହିଛି, କିନ୍ତୁ ସର୍ତ୍ତ ହେଲା ପ୍ରଥମେ ଅନ୍ଧକାରକୁ ଦେଖିବାକୁ ପଡ଼ିବ। ଏହି କଥାର ମହତ୍ତ୍ୱ କେବେ ବି ନଥାଏ କି ଆପଣଙ୍କ ପାଖରେ କେତେ ବୁଦ୍ଧି ଅଛି। ମହତ୍ତ୍ୱ ତ ସେଇ କଥାରେ ଥାଏ କି ଯେଉଁ ଜିନିଷ ଆପଣଙ୍କ ପାଖରେ ଅଛି ଆପଣ ତାକୁ କିଭଳି ଭାବରେ ଉପଯୋଗ କରିପାରୁଛନ୍ତି। ମଣିଷକୁ ଯେତେବେଳେ ପରିବାରର ଲୋକ ପର ଓ ପରଲୋକ ଆପଣାର ଲାଗନ୍ତି, ସେତେବେଳେ ବୁଝିଯିବାକୁ ହେବ ଯେ ବିପଦର ସମୟ ଚାଲିଛି। ଜୀବନର ଯେକୌଣସି ସମସ୍ୟା ହେଲେ ମଧ୍ୟ କେବେ ବି ନିଜ ପରିବାରଠୁ ଦୂରେଇ ଯାଅ ନାହିଁ, କାରଣ ପରିବାର ହିଁ କେବଳ ଏକମାତ୍ର ଜାଗା ଯେଉଁଠି ଆମମାନଙ୍କୁ ଆମର ସମସ୍ତ ଖରାପ ଗୁଣ ସହ ବି ଗ୍ରହଣ କରାଯାଇଥାଏ। ନିଜ ଇଚ୍ଛା ଓ ଜିଜ୍ଞାସା ବଳରେ ନିଜ ଗୋଡ଼ରେ ଠିଆ ହୁଅ, ଦେଖିବ ଦୁନିଆ କେଡ଼େ ଛୋଟ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରନ୍ତୁ। ଏକ ସକାରାତ୍ମକ ଊର୍ଜା ସହ ଆଗକୁ ବଢ଼ି ଚାଲନ୍ତୁ। ସଫଳତାର ମନ୍ତ୍ର ତରଫରୁ ମୁଁ ଟିକି ଆପଣଙ୍କ ସ୍ୱପ୍ନକୁ ସପୋର୍ଟ କରୁଛି।